ନବୀନ ପଟ୍ଟନାୟକ ଆଉ ଦ୍ୱିତୀୟ ମୁଖ୍ୟମନ୍ତ୍ରୀ ପାଣ୍ଡିଆନ ଜଗନ୍ନାଥଙ୍କ ମନ୍ଦିରରେ ଦେଖା ହେଇଗଲେ। ମୁଁ କହିଲି ଆଏ ନବୀନ ବାବୁ ମାଡ଼ି ଚାଲ, ରାଜ୍ୟର ବିକାଶ ହେଇଯାଉ। ଏ ଆର୍କୋଲୋଜି ଯୋଉ କଟକଣା ଦେଇଛି କରିଛି, ଆର୍କୋଲୋଜି ତୁରନ୍ତ ଉଡ୍ର କର, କାରଣ ଏ ମନ୍ଦିର ରୋଜାମାନେ କରିଥିଲେ। କୋଉ କଂଗ୍ରେସ କରିନି, କୋଉ ବିଜେଡି କରିନି, କୋଉ ବିଜେପି କରିନି, ତମେ କେସ୍ କାର୍ଯ୍ୟ ବନ୍ଦ କରିବା ପାଇଁ। ବଢିଆ ବଢିଆ, କଂଗ୍ରେସ ପାଇଁ ବାଟ ମେଲି ଯାଉଛି 2024।